ଆପଣମାନେ ଏ ଡିଶ୍ଟିକୁ ଦେଖିକି ଭାବୁଥିବେ କି ଏ ଶାଗୁ କ୍ଷୀରି ବୋଲି, କିନ୍ତୁ ଏ ଶାଗୁ କ୍ଷୀରି ଠାରୁ ସମ୍ପୂର୍ଣ୍ଣ ଅଲଗା। ସମ୍ପୂର୍ଣ୍ଣ ରେସିପିଟି ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତୃପ୍ତିମୟ ପ୍ରଧାନ ନେଇ ଆସିଛି ଗୋଟେ ନୂଆ ଡିଶ୍, ଯାହାକୁ ଆପଣ ବିନା ଚିନିରେ ମଧ୍ୟ ବନେଇ ପାରିବେ। ଏଥିପାଇଁ ପ୍ରଥମେ ମୁଁ 700 ml କ୍ଷୀର ନେଇଯାଇଛି, ତା ସହିତ ଗୋଟେ କପ୍ ଭିଜା ହୋଇଥିବା ଶାଗୁ ନେଇଛି, ତା ସହିତ କିଛି ଫ୍ରୁଟ୍ସ ଆଉ ମିଲ୍କ ମେଡ୍, କିଛି କଟା ହୋଇଥିବା କାଜୁ କିସମିସ୍, ତା ସହିତ ଦୁଇ ଚାରିଟା ଗୁଜୁରାତି, କିଛି କଟା ହୋଇଥିବା ଖଜରା ଆଉ ଚେରି। ତା ସହିତ କିଛି କଲର୍ ପାଇଁ ନେଇଛି ମୁଁ ସାଫ୍ରନ୍। ଆଉ ଏଠି ଆପଣ ଚାହିଁଲେ 2-3 ଚାମଚ ସବ୍ଜା ସିଡ଼୍ ବା ଚିଆ ସିଡ଼୍ସ ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ନେଇଛି ବାସ୍ନା ପାଇଁ କିଛି ଭ୍ୟାନିଲା ଏସେନ୍ସ, ତା ବଦଳରେ ଆପଣ ବଟରସ୍କଚ୍ ଏସେନ୍ସ ମଧ୍ୟ ନେଇପାରିବେ, ଆଉ 2 ଚାମଚ ଚିନି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ଗୋଟେ କଡ଼େଇ ନେଇକି ଭଲସେ କ୍ଷୀରକୁ ଫୁଟେଇ ନେବା। ଏବେ ଏଥିରେ ମୁଁ ଭିଜା ହୋଇଥିବା ଶାଗୁକୁ ଆଡ଼୍ କରିବି। ଦେନ୍ ଯଦି ଆପଣ ଏଥିରେ ଚିନି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଫୁଲ୍ ଫ୍ୟାଟ୍ ମିଲ୍କ ନେଇକି ତାକୁ 50% ଫୁଟେଇ ନେବେ। ତାପରେ ଏଥିରେ ମୁଁ କିଛି କଲର୍ ପାଇଁ ସାଫ୍ରନ୍ ଆଡ଼୍ କରିଛି। ବାସ୍ନା ପାଇଁ ଏଠି ମୁଁ କିଛି ଗୁଜୁରାତି ଛେଚାକୁ ଆଡ଼୍ କରିଛି। ତା ସହିତ 2-3 ଚାମଚ ମିଲ୍କ ମେଡ଼୍କୁ ମଧ୍ୟ ଆଡ଼୍ କରିଛି। ଯଦି ଆପଣ ଚାହିଁବେ, ତା ବଦଳରେ ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଚିନି ଆଉ ମିଠାକୁ ଆଭଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଷ୍ଟେପ୍କୁ ପୁରା ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ଏଠି ମୁଁ ମିଲ୍କ ମେଡ଼୍ ୟୁଜ୍ କରିଛି, ସେଥିପାଇଁ 2 ଚାମଚ ଚିନି ନେଇଛି, ଚିନି ସହିତ କିଛି ଭ୍ୟାନିଲା ଏସେନ୍ସ ନେଇଛି ଆଉ ଏଠି କିଛି ଲୁଣ ମଧ୍ୟ ଆଡ଼୍ କରିଛି। ତାପରେ ତାକୁ ଭଲସେ ଫୁଟେଇ ନେବା, ଯେମିତି ଇଏ ଅଧା ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେଥିରେ ଗୋଟେ ଚାମଚ ଚିଆ ସିଡ଼୍ କିମ୍ବା ସବ୍ଜା ସିଡ଼୍କୁ ଆଡ଼୍ କରିବା। ତାପରେ ତାକୁ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଏବେ କିଛି ସମୟ ବାହାରେ ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ ରଖିବା ପାଇଁ ତାକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଲି ଆଉ ଫ୍ରିଜ୍ରେ ତାକୁ ମିନିମମ୍ 1-2 ଘଣ୍ଟା ରଖିଦେବି। ତାପରେ 1-2 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ିଲା ପରେ ଦେଖନ୍ତୁ, ସେ କେତେ ବହଳିଆ ହେଇଯାଇଛି। ସେଥିପାଇଁ ତାକୁ ଆମେ ଟିକେ ପାଣିଆ ରଖିଥିବା ଫ୍ରିଜ୍ ରଖିବା ପୂର୍ବରୁ। ତାପରେ ଏଥିରେ ସବୁ କଟା ହୋଇଥିବା ଫ୍ରୁଟ୍ସ, ଯେମିତିକି ସେଓ, କଦଳୀ, କାଜୁ କିସମିସ୍, ଡାଳିମ୍ବ ଯେହେତୁ ନାଲି ହେଇନଥିଲା, ମୁଁ ବହୁତ ଅଳ୍ପ ନେଇଛି, କଟା ହେଇଥିବା ଖଜରା ଆଉ ଚେରି ପକାଇକି ତାକୁ ସମସ୍ତଙ୍କୁ ସର୍ଭ କରିବା। ଯେହେତୁ ଆମେ ଏଥିରେ ଫ୍ରୁଟ୍ସ, ଖଜରା, ଚେରି ଏସବୁ ୟୁଜ୍ କରୁଛନ୍ତି, ଆପଣ ଏଥିରେ ଚିନି ୟୁଜ୍ ନ କଲେ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଓଷା ବ୍ରତରେ କିମ୍ବା କେହି ଗେଷ୍ଟ ଆସିଲେ ସର୍ଭ କରନ୍ତୁ ଆଉ ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।